ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆର୍ ଆର୍ ଫୁଡ଼୍ସ ଓଡ଼ିଆରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ତିଆରି କରିବାକୁ ଯାଉଛି ଦେଶୀ ଷ୍ଟାଇଲରେ ମାଟି ହାଣ୍ଡି ଚିକେନ୍। ମାଟି ହାଣ୍ଡି ଚିକେନ୍ କରିବା ପାଇଁ ମୁଁ ଏଠି କିଛି ପିଆଜକୁ ବାଟି ଦେଇଛି, ତାପରେ ଅଦା ରସୁଣ ପେଷ୍ଟକୁ କରିଦେଇଛି, ତାପରେ ଟମାଟୋକୁ ପେଷ୍ଟ କରିଦେଇଛି। ତାପରେ ଏଠି ଦେଖନ୍ତୁ, ମୁଁ ଚିକେନକୁ ଧୋଇ ନେଇଛି। ତା ଦେହରେ ପକାଇବା ଆମେ ପିଆଜ ବଟା, ତାପରେ ଯେଉଁ ଅଦା ରସୁଣ ବାଟିଥିଲି ତାକୁ ପକାଇଦେବା, ତାପରେ ଟମାଟୋ ବଟା ପକାଇଦେବା। ମୁଁ ଏଠି ଲଙ୍କା ଗୁଣ୍ଡ ପକାଇ ଦେଉଛି। ତାପରେ ହଳଦୀ ଗୁଣ୍ଡ ପକାଇବା, ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ତାପରେ ଜିରା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ପକାଇବା, କିଛି ଦହି, ତାପରେ ଗରମ ମସଲା, ଚିକେନ୍ ମସଲା ପକାଇକି ଏଠି ଆଉ କିଛି ସୋରିଷ ତେଲ ପକାଇକି ମୁଁ ଏଠି ଗୋଳେଇକି ମ୍ୟାରିନେସନ୍ କରିକି ରଖିଦେଉଛି ଅଧଘଣ୍ଟା ପାଇଁ। ତାପରେ ଆମେ ଗ୍ୟାସ୍ ଅନ୍ କରିକି ମାଟି ହାଣ୍ଡି ବସେଇବା, ତାପରେ ସୋରିଷ ତେଲ ପକାଇବା। ତାପରେ ମୁଁ ଆଳୁ ଭାଜି ନେଇଯାଉଛି। ଆଳୁ ଟିକେ ଲାଲ ଲାଲ ହେବ, ଲାଲ କଲର୍ ହେଇକି ଭାଜି ହେଇଯିବ। ତାପରେ ରଖିଦେବା ଆଳୁକୁ। ତାପରେ ତେଲ ଦେଇକି ଚିନି ଟିକେ ପକାଇବା। ଚିନି ପକାଇଲେ ତରକାରୀର ଟିକେ ଭଲ କଲର୍ ଆସେ। ଏଠି ଦେଖନ୍ତୁ, ମୁଁ ନେଇଛି 2ଟା ତେଜପତ୍ର, ତାପରେ ଗୋଟା ଗରମ ମସଲା। ମୁଁ ଏଠି ଜିରା ଟିକେ ନେଉଛି। ଜିରା ଟିକେ ଫୁଟିଗଲା ପରେ ଆମେ ଏବେ କଟା ପିଆଜ ପକାଇଦେବା। ପିଆଜକୁ ଭାଜି ନେଇଯିବା। ଦେଖନ୍ତୁ, ପିଆଜ ଭାଜି ଦେଉଛି ମୁଁ। ପିଆଜକୁ ଭଲ ଭାବରେ ଲାଲ ଲାଲ କରି ଭାଜିବା। ମ୍ୟାରିନେସନ୍ କରି ରଖିଥିବା ଚିକେନକୁ ସେଥିରେ ପକାଇଦେବା। ମୋତେ ପକାଇକି ଏବେ କଷି ନେବା ଟିକେ। ତାପରେ କିଛି କଞ୍ଚା ଲଙ୍କା ପକାଇଦେବେ। ଆପଣ ନିଜ ହିସାବରେ ଲଙ୍କା ନେଇପାରିବେ। ମୁଁ ଏଠି ତିନୋଟି କଞ୍ଚା ଲଙ୍କା ନେଇଛି। ତାପରେ ତାକୁ ଟିକେ କଷିବା ପାଇଁ ଘୋଡ଼େଇ ଦେବା। ଟିକେ କାଢ଼ିକି ଦେଖିବା କେମିତି ଦେଖାଯାଉଛି। ତାକୁ କଷିବା। ଦେଖନ୍ତୁ, ଚିକେନରୁ ଆପେ ଆପେ କେମିତି ପାଣି ବାହାରୁଛି। ତାକୁ ଟିକେ ଭଲ ଭାବରେ କଷି ନେବା। ତାପରେ ଆଳୁକୁ ପକାଇକି ଘୋଡ଼େଇ ଦେବା। ପୁଣି ଦେଖିବା କେମିତି ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତରକାରୀଟା। ତାକୁ ଟିକେ କଷି ନେଇଯିବା। କେତେ ସୁନ୍ଦର ଦେଖାଯାଉଛି ତରକାରୀ। ଅଲରେଡ଼ି ହେଇ ଆସିଲାଣି, ସବୁ ସିଝିଗଲାଣି। ଆମେ ଧନିଆ ପତ୍ର ପକାଇଦେବା। ତାପରେ ବର୍ତ୍ତମାନ ମାଟି ହାଣ୍ଡି ଚିକେନ୍ ପ୍ରସ୍ତୁତ ହେଇଯାଇଛି। ଆମ ଭିଡ଼ିଓଟି ଭଲ ଲାଗିଲେ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ ଜଣାଇବେ।